ସତରେ କ'ଣ ରବି ମୁକୁଳି ପାରିବ ଜେଲରୁ? ନା ସାହି ପଡ଼ିଶାଙ୍କ ଟୁପୁରୁ ଟାପୁରୁ ନ ସହିପାରି ରେଶ୍ମା କରିବ ଆତ୍ମହତ୍ୟା? ନା ଅଧୁରା ରହିବ ରତିକାନ୍ତର ସ୍କୁଲ ବେଳର ଅକୁହା ପ୍ରେମ କାହାଣୀ? ଏ ସମସ୍ତ ପ୍ରଶ୍ନର ପର୍ଦ୍ଦା ଫାସ୍ କରିବ ଲଳିତ ମୋହନ ମିଶ୍ରଙ୍କ ବଳିଷ୍ଠ ରଚନା ଓ ରାକେଶ ସ୍ୱାଇଁଙ୍କ ଭିନ୍ନ ସ୍ୱାଦର କଣ୍ଠରୁ ବାସି ଫୁଲର ବାସ୍ନା। ଗାଁରେ ସମସ୍ତେ ଟୁପୁରୁ ଟାପୁରୁ ହେଉଛନ୍ତି କାହା ସାଥିରେ ପଳେଇଗଲା ରେଶ୍ମା। ଏଇଭଳି କଥା ଶୁଣିବାକୁ ସମସ୍ତଙ୍କର ଭାରି ଆଗ୍ରହ। ଭଲ କଥା ପଦେ କହିବାକୁ ବା ଶୁଣିବାକୁ କାହାର ତର ନାହିଁ। କିଏ କାହାର ଝିଅ ବୋହୂକୁ ନେଇଗଲା ବା କିଏ କାହା ସାଥିରେ ପଳେଇଗଲା, ଏ କଥାର ପ୍ରଚାର ପ୍ରସାର ଦିଗରେ ସମସ୍ତେ ଲାଗି ପଡ଼ନ୍ତି। ହେଲେ ବିଚାରୀ ରେଶ୍ମାର ଭୁଲ କ'ଣ ଯେ? ଧୋବା ସାହୁର ତୃତୀୟ ନମ୍ବର ଝିଅ ରେଶ୍ମା। ପୁଅକୁ ଚାହିଁ ଚାହିଁ 4ଟି କନ୍ୟାର ଜନକ ଧୋବା ସାହୁ। ପିଅନ ଚାକିରି, କେତେ ବା ଦରମା? ପିଲାମାନଙ୍କର ଖାଇବା ପିଇବା, ଘର ଖର୍ଚ୍ଚ, ପାଠପଢ଼ାକୁ ନିଅଣ୍ଟ। ଏମିତି ଦେଖିବାକୁ ଗଲେ ସଂସାରଟାକୁ ଚଳେଇଛନ୍ତି ସେ ଠାକୁର। 2 ଝିଅଙ୍କୁ ଯେନ ତେନ ପ୍ରକାରଣ ବିଦା କରିଥିଲା ଧୋବା। ତୃତୀୟ ନମ୍ବର ଝିଅ ରେଶ୍ମାକୁ ଗାଁ ପାଖ ମହେଶ୍ୱର ସେନାପତିଙ୍କ ପୁଅ ରବି ସାଥିରେ କରିଥିଲେ ବିଭାଘର। ଭଲ ଘର ଭଲ ବର ବୋଲି ଭାବି ଦେଇଥିଲେ। ହେଲେ ରେଶ୍ମା ଭାଗ୍ୟରେ ଏମିତି ଓଲଟା ଫଳ ଫଳିବ କିଏ ଜାଣିଥିଲା? ରବି କଳାହାଣ୍ଡିରେ ନିଯୁକ୍ତି ପାଇଥାଏ ଶିକ୍ଷା ସହାୟକ ଭାବରେ। ବିବାହ ପୂର୍ବରୁ ଟିକେ ଦୋଷ ଥିଲା ତାର। ସାଙ୍ଗସାଥୀଙ୍କ ମେଳରେ ବସି ମୌଜ ମଜଲିସ୍ କରିବା, ମଦ ପିଇବା, ସାଙ୍ଗମାନଙ୍କ ସହିତ ଭୋଜି ଭାତ କରି ସମୟ ବିତାଇବା ଥିଲା ତାର ଲକ୍ଷ୍ୟ। ବିବାହ ପରେ ବି ତାର ସେ ଦୋଷଟା ଗଲା ନାହିଁ। ଗାଁ ଟୋକାଙ୍କ ସହ ମିଶି ଘରେ ମଦ ମାଂସ ଭୋଜି ଚାଲିଲା। ଟୋକାମାନେ ଭାଉଜ ଭାଉଜ କହି ଆଡ଼ ଆଖିରେ ଦେଖିଲେ। ରେଶ୍ମା ନୂଆ ନୂଆ ହେଇଥିବାରୁ କାହାକୁ କିଛି କହିପାରିଲା ନାହିଁ। ସେମାନଙ୍କର ଉଦ୍ଦେଶ୍ୟ ଭାଉଜ ସହିତ ଖରାପ ସମ୍ପର୍କ ଯୋଡ଼ିବା। କିନ୍ତୁ ରେଶ୍ମା ସେଭଳି ପିଲା ନୁହେଁ। ଜୀବନରେ ସାଥୀ ଭାବେ ଯାହାକୁ ଗ୍ରହଣ କରିଛି ସେଥିରେ ଦ୍ୱିତୀୟ ପୁରୁଷର ସ୍ଥାନ ନାହିଁ। ରବି କିନ୍ତୁ ନ ଜାଣିଲା ପରି ସେମାନଙ୍କୁ ସୁଯୋଗ ଦିଏ। ନିଜ ସ୍ୱାମୀର ଏପରି ଆଚରଣରେ ରେଶ୍ମା କ୍ଷୁବ୍ଧ ହୁଏ। ରବି ଜଣେ ନଷ୍ଟ ଚରିତ୍ରର ବ୍ୟକ୍ତି ଏଥିରୁ ସ୍ପଷ୍ଟ ହୁଏ। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଦିନେ ରେଶ୍ମା ଶୁଣିଲା କୌଣସି ଛାତ୍ରୀ ସହିତ ତାର ଖରାପ ସମ୍ପର୍କ ଅଛି। ଏ କଥା ଶୁଣିଲା ପରେ ଭାଙ୍ଗି ପଡ଼ିଲା ରେଶ୍ମା। ଏମିତି ମୋର ସ୍ୱାମୀ କାହିଁକି ହେଉଛନ୍ତି ବୋଲି ନିଜକୁ ପ୍ରଶ୍ନ କଲା। ମୁଁ ତ ଅସୁନ୍ଦରୀ କି କାଳି କୋତରୀ ନୁହେଁ। କେବେ ତ ତାଙ୍କର ଇଚ୍ଛାକୁ ପୂରଣ କରିବାରେ ମୁଁ ଅନିଚ୍ଛା ପ୍ରକାଶ କରିନି। ଯେତେବେଳେ ଯେଉଁ ସମୟରେ ସେ ଇଚ୍ଛା ପ୍ରକାଶ କରିଛନ୍ତି ମୁଁ ପ୍ରତିବାଦ କରିନାହିଁ। ମଦ ପିଇ ମୋର ଦେହକୁ ମଲା ଶବ ପରି ଟାଣି ଓଟାରି ଉପଭୋଗ କରିଛନ୍ତି। ବେଳେବେଳେ ଭାବେ ମୁଁ ତାଙ୍କର ସ୍ତ୍ରୀ ନା ବେଶ୍ୟା। ତଥାପି ମୋର ଭାବନାରେ ରଖି ଦେହ ମନ ଶରୀର ଦାନ କରିଛି। କାରଣ ମୋର ବିଶ୍ୱାସ ଥାଏ 36 କୋଟି ଦେବତାଙ୍କୁ ସାକ୍ଷୀ ରଖି ଯାହାକୁ ଜୀବନର ସାଥୀ ଭାବେ ଗ୍ରହଣ କରିଛି ସେ ମୋ ସର୍ବସ୍ୱ। ମୁଁ ତାଙ୍କ ନିକଟରେ ସଦା ସମର୍ପିତ। ଛାତ୍ରୀ ସହିତ ଖରାପ ସମ୍ପର୍କ ଅଭିଯୋଗରେ ଗାଁ ଲୋକ ଉତ୍ତମ ମଧ୍ୟମ ଦେଇଛନ୍ତି। ପରେ ପୋଲିସର ହସ୍ତକ୍ଷେପ ପରେ ଏବେ ଜେଲରେ। ଅପ୍ରାପ୍ତ ବୟସ ଛାତ୍ରୀ ସହିତ ଯୌନ ନିର୍ଯାତନା, ମଦ୍ୟପାନ ଏଭଳି କେତେଗୋଟି ଦଫା ଲଗାଇ କାରାଗାରରେ ରବି। ବିବାହ ପୂର୍ବରୁ ଯାହା ଥିଲା କି ନଥିଲା କିଏ ଜାଣୁନଥିଲେ। ହେଲେ ବିବାହ ପରେ ସୁନ୍ଦରୀ ସ୍ତ୍ରୀକୁ ପାଇ ବି ପ୍ରକୃତି ବଦଳିଲା ନାହିଁ। ନିରୀହ ନିଷ୍ପାପ ଶିଶୁ ପ୍ରତି ଏ ପ୍ରକାର ମନୋବୃତ୍ତି ଆସିଲା କେମିତି? ଛେ, ଏଥିରୁ ସେ କ'ଣ ପାଇଲା?
ନା ପ୍ରେମ ନା ପରିଣୟ। ଯାହା ପାଇଲା ତାହା ହେଲା ସମାଜରୁ ଅପମାନ, ଲାଞ୍ଛନା। ବିବାହର ବର୍ଷେ ହୋଇନଥାଏ, ପୁଅ ଜେଲରେ ଥିବା ଯୋଗୁଁ ଶାଶୁଘର ଲୋକ ସବୁ ଦୋଷ ଲଦି ଦେଲେ ରେଶ୍ମା ଉପରେ। ବିଭିନ୍ନ ପ୍ରକାର ନିର୍ଯାତନା ଦେଲେ। ନିର୍ଯାତନା ସହି ନପାରି ରେଶ୍ମା ପଳେଇ ଆସିଲା ବାପ ଘରକୁ। ବାପା ମା ଝିଅକୁ ବହୁତ ବୁଝାସୁଝା କରି ରଖିଲେ। କ'ଣ ବା ଆଉ କରିପାରିବେ, କାହାକୁ ବା କହିବେ? ଯେତେ ହେଲେ ଜନ୍ମ କରିଛନ୍ତି, ଭଲ ଘର, ଭଲ ବର, ଶାନ୍ତ ଶିଷ୍ଟ ଭାବି ରବି ହାତରେ ଦେଇଥିଲେ ରେଶ୍ମାକୁ। କିଏ ଜାଣିଥିଲା ସାରୁ ଭିତରେ ମାରୁ ବୋଲି। ସମୟ ଆଉ ବୟସ କାହାକୁ ଅପେକ୍ଷା କରେନି। ଦିନ ଗଡ଼ି ଗଡ଼ି ଚାଲିଥାଏ। ରବି ଜେଲ ଯିବାର ଏହା ଭିତରେ 2 ବର୍ଷ ବିତିଗଲାଣି। କେସ୍ ଚାଲିଛି, କୋର୍ଟରୁ ଜାମିନ ମିଳୁନି। ରେଶ୍ମା ବାପ ଘରେ ରହି ବାପା ମାଙ୍କର ଚିନ୍ତା ବଢ଼ାଉଛି। ସ୍ୱାମୀ ସୁଖ, ପରିବାର ସୁଖ ପାଇବା ପୂର୍ବରୁ ସୁଖର ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ରକ୍ତ ମାଂସର ଶରୀର, ସୁଖ ଦୁଃଖ ସହିତ ମଣିଷର ଭୋଗ ଲାଳସା ରହିଛି। ମଣିଷ ତ କାଷ୍ଠ ପାଷାଣର ମୂର୍ତ୍ତି ନୁହେଁ, ତାର ମଧ୍ୟ ଇଚ୍ଛା ଅଛି, ଭୋଗ କରିବାର ସାମର୍ଥ୍ୟ ଅଛି। ସବୁ ନାରୀଙ୍କ ପରି ତାର ଜୈବିକ କ୍ଷୁଧା ଅଛି, ଆଶା, ଆକାଂକ୍ଷା, ମନୋକାମନା ବି ଅଛି। ବୟସ ମଧ୍ୟ ଅତ୍ୟଧିକ ହୋଇନାହିଁ, ମାତ୍ର 24 ବର୍ଷ। ଜୀବନରେ ଆଗକୁ ଚାଲିବା ପାଇଁ ଲମ୍ବା ରାସ୍ତା ପଡ଼ିଛି। ଇଚ୍ଛା ଅନେକ, ସ୍ୱପ୍ନ ଅନେକ ଏବଂ ଅସରନ୍ତି ଭାବନାର ପରିମାପକ। ବିବାହିତା ଝିଅ ହୋଇ ବାପ ଘରେ କେତେଦିନ ମୁଣ୍ଡ ଗୁଞ୍ଜିବ? ଭଗବାନ ମଧ୍ୟ ଆଶାର କିରଣଟିଏ କୋଳକୁ ଦେଇନାହାନ୍ତି। ଜୀବନ ରୂପକ ମାର୍ଗ ସମ୍ପୂର୍ଣ୍ଣ ଖାଲି। ଅନ୍ୟ କାହାକୁ ନିଜର କଲେ ଅସୁବିଧା ନାହିଁ। ସମାଜ ତ ନିଶ୍ଚିତ ଟାହିଟା ପୁରା କରିବ, କିନ୍ତୁ ପ୍ରଶ୍ନ ଉଠୁଛି ନିଜ ମନର କଥା। ରେଶ୍ମା ନିଜ ମନକୁ ଦୃଢ଼ କଲା, ଅଭିଜ୍ଞତାକୁ ଆପଣେଇଲା, ନୂତନ ସାଥୀ ପାଇଁ ବ୍ୟଗ୍ର। ଏଥର କିନ୍ତୁ ଜୀବନର ସୁଖ ଦୁଃଖକୁ ଆପଣେଇ ନିଜର ମନକୁ, ହୃଦୟକୁ ଯେ ବୁଝିପାରିବ, ସେହିଭଳି ସାଥୀଟିଏ ଖୋଜୁଛି ରେଶ୍ମା। ହେଲେ ନିଜେ ଚାହିଁଲେ ତ ସବୁ ଆଶା ଆକାଂକ୍ଷା ପୂରଣ ହୋଇଯିବନି, କାରଣ ସ୍ୱପ୍ନ ଆଉ ବାସ୍ତବତା ଭିନ୍ନ ଭିନ୍ନ। ସେଦିନ ଥିଲା ମକର ସଂକ୍ରାନ୍ତି। ଗାଁ ଶିବ ମନ୍ଦିରକୁ ଯାଇଥାଏ ରେଶ୍ମା। ମନ୍ଦିର ବେଢ଼ାରେ ଭେଟ ହେଲା ରତିକାନ୍ତ। ପିଲାଦିନେ ଗୋଟିଏ ଶ୍ରେଣୀରେ ଗାଁ ସ୍କୁଲରେ ପଢ଼ୁଥିଲେ। ରେଶ୍ମା ପ୍ରତି ରତିକାନ୍ତଙ୍କର ସର୍ବଦା ଦୁର୍ବଳତା, କିନ୍ତୁ ପ୍ରକାଶ କରିପାରୁନଥିଲେ। ଲୁଚି ଲୁଚି ରେଶ୍ମାର ସୌନ୍ଦର୍ଯ୍ୟରେ ବିମୋହିତ ହେଉଥିଲେ ରତିକାନ୍ତ। ନିଜର ମନର କଥାକୁ ବହୁଥର ପ୍ରକାଶ କରିବାକୁ ଇଚ୍ଛା କରିଛି, କିନ୍ତୁ ସେଭଳି ପରିବେଶ ପାଇପାରିଲା ନାହିଁ। ମନର କଥା ମନରେ ରହିଯାଇଛି। କହିବା ପାଇଁ ସାହସ ଯୋଗାଡ଼ିଲା ବେଳକୁ ରେଶ୍ମା ଅନ୍ୟର ହୋଇସାରିଛି। ଏବେ 2 ମାସ ହେଲା ଜୁନିୟର କ୍ଲର୍କ ଭାବେ ସରକାରୀ ଚାକିରି ପାଇଛି ମାଲକାନଗିରିରେ। ମନ୍ଦିରରେ ରେଶ୍ମାକୁ ଏକୁଟିଆ ଦେଖି ବହୁତ ଦିନର ମନର କଥା ପ୍ରକାଶ କରିବାକୁ ସାହସ କରିଛି। ରେଶ୍ମା ବି ପ୍ରଥମେ ବୁଝିପାରିଲା ନାହିଁ, ଆଉ ଯେତେବେଳେ ବୁଝିଛି ସେତେବେଳେ ନିଜର ଦୁଃଖ ଦୁର୍ଦ୍ଦଶା କଥା କହିଛି ରେଶ୍ମା। ରତିକାନ୍ତ ସବୁ ଦୁଃଖ ଶୁଣିସାରି ନିଜର କରିବାକୁ ପ୍ରତିଶ୍ରୁତି ଦେଇଛି ଏବଂ ଶେଷରେ କହିଛି, ଯଦି ତୁମେ ଖରାପ ନ ଭାବିବ ଗୋଟେ କଥା କହିବି। ମୋର ଆଶା ଆଶାରେ ରହିଯାଇଥିଲା। ସେ ଆଶାକୁ ପୂରଣ କରିବାକୁ ଚାହିଁଲେ ମୋ ଜୀବନସାଥୀ ଭାବରେ ତୁମକୁ ଗ୍ରହଣ କରିବି। ତୁମେ ଠାକୁରଙ୍କ ଠାରେ ଲାଗିଯାଇଥିଲେ ମଧ୍ୟ ମୁଁ ତୁମକୁ ଦ୍ୱିତୀୟ ବିବାହ କରିବାକୁ ଇଚ୍ଛୁକ। ସେହି ଶଙ୍ଖା ସିନ୍ଦୁର ହିଁ ମୋ ଶଙ୍ଖା ସିନ୍ଦୁର ବୋଲି ଧରିନିଅ। ଆଜିଠାରୁ ମୁଁ ତୁମକୁ ଧର୍ମପତ୍ନୀ ଭାବରେ ଗ୍ରହଣ କରୁଛି। ସମାଜ ଯାହା କହୁଛି କହୁ,
ଯିଏ ଯାହା କହୁନା କାହିଁକି ମୁଁ ଆଜି ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରି ବିବାହ କରିନାହିଁ। ଲାଜକୁଳି ଲତା ପରି ରେଶ୍ମା ରତିକାନ୍ତଙ୍କ ପାଖରେ ଲାଜେଇ ଗଲା। ମନ୍ଦିରରୁ ଟପାଏ ସିନ୍ଦୁର ଆଣି ରେଶ୍ମାର ସିନ୍ଥିରେ ଲଗେଇଦେଲା। ଜୀବନରେ ବାସ୍ତବ ସାଥୀ ଭାବରେ ଗ୍ରହଣ କରିନେଲା। ଆଜି ରାତି ବସ୍ରେ କାହାକୁ କିଛି ନ କହି ଦୁହେଁ ଚାଲିଗଲେ ମାଲକାନଗିରି। ଗାଁ ଲୋକଙ୍କର କେତେ ଟୁପୁରୁ ଟାପୁରୁ ଟାହି ଟାପରା। କିଏ କହୁଛି ରତିକାନ୍ତଙ୍କୁ ଝିଅ ମିଳିନଥାନ୍ତା, ସେ ବିବାହିତ ଝିଅଟାକୁ ନେଇ ପଳାଇଲା। କିଏ କହୁଛି ଆଗରୁ ତାର ସମ୍ପର୍କ ଥିଲା ବୋଧେ ଆଉ। ଏମିତି କେତେ କ'ଣ କଥା। ଲୋକେ ତ ଅନେକ କଥା କହିବେ। ଏଠି ତେଲ ଜଳେ, ସଳିତା ବି ଜଳେ, କିନ୍ତୁ ଲୋକ କୁହନ୍ତି ଦୀପ ଜଳେ। କହିବା ଲୋକଙ୍କର କାମ। ହେଲେ ରେଶ୍ମା ମନର କଥା ଆଜି ପର୍ଯ୍ୟନ୍ତ କେହି ତ ବୁଝୁନଥିଲେ। କିଏ କହେ ବାସି ଫୁଲର ବାସ୍ନା ନାହିଁ ବୋଲି। ସଜ ଫୁଲର ମହକ ଠାରୁ ବାସି ଫୁଲର ଅଭିଜ୍ଞତାର ମହକ ଅଧିକ। 2 ବର୍ଷ ପରେ ଗାଁକୁ ଫେରିଛି ରେଶ୍ମା। କଳରେ ଶିଶୁଟିଏ। ଗାଁ ପିଲେ ଛନ୍ ଛନ୍ ଶିଶୁଟିକୁ ଧରିବାକୁ ମାଡ଼ଗୋଳ। ବୁଢ଼ାବୁଢ଼ୀଙ୍କ କଥା କିଏ କହୁଛି ପୁଅଟି ରତିକାନ୍ତଙ୍କ ପରି, କିଏ କହୁଛି ସୁନାନାଖି ରେଶ୍ମା ପରି। ପଛ କଥା ପଛରେ ରହିଯାଇଛି। ସକାଳର କାକର ଭିଜା ଘାସ ଗାଲିଚା ଉପରେ ଗଙ୍ଗଶିଉଳି ଫୁଲଗୁଡ଼ିକ ପଡ଼ି ସଜ ସଜ ଦେଖାଯାଉଛି।